କୋଭିଡ କଟକଣାକୁ ପରିବା ବିକ୍ରି କରି ନପାରି ରାସ୍ତାରେ ଢାଳିଲେ ତେବେ ଝାରସୁଗୁଡ଼ାରେ କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ସହରରେ ଏକମାତ୍ର ବଜାରକୁ ପ୍ରଶାସନ ପକ୍ଷରୁ ବନ୍ଦ କରି ଦିଆଯାଇଛି, ଫଳରେ ଏହି ବଜାର ଉପରେ ନିର୍ଭର କରୁଥିବା ଚାଷୀ ଏବଂ ପରିବା ବ୍ୟବସାୟୀ ପରିବା ବିକ୍ରି କରି ନପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶାସନ ପକ୍ଷରୁ ସାପ୍ତାହିକ ହାଟ ଏବଂ ଦୈନିକ ହାଟ ବନ୍ଦ କରି ଦିଆଯାଇ ସହରର ବିଭିନ୍ନ ସ୍ଥାନରେ ପରିବା ବିକ୍ରି ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପରିବା ବିକାଳୀଙ୍କ ଅଭିଯୋଗ, ସେମାନେ କେଉଁ ଜାଗାରେ ପରିବା ବିକ୍ରି କରିବେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଆଜି ମଙ୍ଗଳବାର ବଜାର ଥିବାରୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀ ଏବଂ ବ୍ୟବସାୟୀ ପରିବା ଧରି ପହଞ୍ଚିବା ପରେ ବିକ୍ରି ପାଇଁ ପୋଲିସ ପକ୍ଷରୁ ବାରଣ କରାଯାଇଛି, ଯାହାଫଳରେ ଉତ୍ତେଜନା ଦେଖାଦେଇଛି। ତେବେ ବ୍ୟବସାୟୀମାନେ ରାସ୍ତା ଉପରେ ପନିପରିବା ଢାଳି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ତେବେ ଗୋଟିଏ ପଟେ କରୋନାର ଭୟାବହତା ରହିଛି, ଏଭଳି ସ୍ଥିତିରେ ସରକାର ସିଧାସିଧା କହିଛନ୍ତି କି ଯାହା ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତା ଉପରେ କୌଣସି ପ୍ରକାର ରୋକ ଲଗାଯିବ ନାହିଁ। କିନ୍ତୁ ଏଭଳି ସ୍ଥିତିରେ କୋଭିଡ କଟକଣାରୁ ପରିବା ବିକ୍ରି କରି ନପାରି ରାସ୍ତାରେ ଢାଳିଲେ ଯାହା ତା'ର ଚିତ୍ର ମଧ୍ୟ ଆମେ ଦେଖୁଛେ, ଯେଉଁଭଳି ଭାବରେ ପରିବା ରାସ୍ତାରେ ଢାଳି ସେଠାକାର ଯେଉଁ ଚାଷୀ ଅଛନ୍ତି, ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଏକ ପ୍ରକାର ପ୍ରତିବାଦ ଜଣାଇଛନ୍ତି। ଅର୍ଥାତ୍ ଝାରସୁଗୁଡ଼ାରେ କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏଭଳି ସ୍ଥିତିରେ ସହରର ଏକମାତ୍ର ବଜାରକୁ ପ୍ରଶାସନ ପକ୍ଷରୁ ବନ୍ଦ କରି ଦିଆଯାଇଛି, ଫଳରେ ଏହି ବଜାର ଉପରେ ନିର୍ଭର କରୁଥିବା ଚାଷୀ ଏବଂ ପରିବା ବ୍ୟବସାୟୀ ପରିବା ବିକ୍ରି କରି ନପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ଯାହା ସାପ୍ତାହିକ ହାଟ ରହିଛି ଏବଂ ଦୈନିକ ହାଟ ବନ୍ଦ କରି ଦିଆଯାଇ ସହରର ବିଭିନ୍ନ ସ୍ଥାନରେ ପରିବା ବିକ୍ରି ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଏଭଳି ସ୍ଥିତିରେ ପରିବା ବିକାଳୀଙ୍କ ଅଭିଯୋଗ ରହିଛି କି ସେମାନେ କେଉଁ ଜାଗାରେ ପରିବା ବିକ୍ରି କରିବେ ପ୍ରଶାସନ ପକ୍ଷରୁ ସେ ନେଇ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଆଜି ମଙ୍ଗଳବାର ବଜାର ଥିବାରୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀ ଏବଂ ବ୍ୟବସାୟୀମାନେ ପରିବା ଧରି ଯେଉଁଠାରେ ସ୍ଥାନରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ବିକ୍ରି ପାଇଁ ପୋଲିସ ପକ୍ଷରୁ ବାରଣ କରାଯାଇଥିଲା, ଯାହାଫଳରେ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା ଏବଂ ବ୍ୟବସାୟୀମାନେ ରାସ୍ତା ଉପରେ ପନିପରିବା ଢାଳି ଏହି ପ୍ରତିବାଦ କରିଥିବା ଯାହା ଦେଖିବାକୁ ମିଳିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଝାରସୁଗୁଡ଼ା ଯୋଡ଼ିଛନ୍ତି ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, କି ସରକାର ତ ସିଧାସିଧା କହିଥିଲେ କି ଯାହା ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରହୁଛି ତା ଉପରେ କୌଣସି ପ୍ରକାର ରୋକ ଲଗାଯିବ ନାହିଁ, ତେବେ ଯାହା ସୂଚନା ଆସୁଛି କି ପରିବା ଢାଳି ଅର୍ଥାତ୍ ପରିବାକୁ ରାସ୍ତା ଉପରେ ଢାଳି ଯେଉଁଭଳି ଭାବରେ ଯେଉଁ ଚାଷୀମାନେ ଅଛନ୍ତି ଏବଂ ଯେଉଁ ବେପାରୀମାନେ ଅଛନ୍ତି ସେମାନେ ଏକ ପ୍ରକାର ପ୍ରତିବାଦ କରୁଛନ୍ତି, ଘଟଣା କ'ଣ ରହିଛି? ଦେଖନ୍ତୁ ବିସ୍ମୟ, ଯେହେତୁ ଛତିଶଗଡ଼ରେ କରୋନା ହୁ ହୁ ବଢୁଛି, ଝାରସୁଗୁଡ଼ା ହଉଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜିଲ୍ଲା, ତ ଜିଲ୍ଲା ପ୍ରଶାସନ ତରଫରୁ ହେଲେ ଗୋଟେ କଡ଼ା ଆଭିମୁଖ୍ୟ ନିଆଯାଇଛି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଥିବା ଯେଉଁ 677 ୱିକ୍ଲି ମାର୍କେଟ ଅଛି, ସାପ୍ତାହିକ ହାଟ ଅଛି, ଆସନ୍ତା 3 ସପ୍ତାହ ପାଇଁ ବନ୍ଦ କରାଯାଇଛି। ତ ଏଠି ମୁଁ ଗୋଟେ ସୂଚନା ଦେବାକୁ ଚାହେଁ, ଝାରସୁଗୁଡ଼ା ସହରରେ ଡେଲି ମାର୍କେଟ ଦୁଇଟି ଅଛି, ମଙ୍ଗଳବାର ଦିନ ଏବଂ ଶୁକ୍ରବାର ଦିନ ଯେଉଁ ବସ୍ଷ୍ଟାଣ୍ଡ ପାଖରେ ସେଠି ସାପ୍ତାହିକ ହାଟ ଲାଗେ ଏବଂ ଆଜି ଯେହେତୁ ମଙ୍ଗଳବାର ଥିଲା ତ ଜିଲ୍ଲାର ଉପାନ୍ତ ଅଞ୍ଚଳରୁ ଅନେକ ଚାଷୀ ଆସିଥିଲେ ଏବଂ ଯେତେବେଳେ ସେମାନେ ପରିବା ବିକିବା ପାଇଁ ଉଦ୍ୟମ କରିଥିଲେ ପୁଲିସ ତାଙ୍କୁ ମନା କରିଥିଲା, ତ ବାଧ୍ୟ କରି ଚାଷୀମାନେ ପରିବା ଢାଳି ରାସ୍ତା ଉପରେ ହିଁ ପରିବା ଢାଳିଥିଲେ। କିନ୍ତୁ ଆମେ ଗତକାଲି ଆମେ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେହେତୁ ସାପ୍ତାହିକ ହାଟ ବନ୍ଦ ରହୁଛି ତ ତାର ବିକଳ୍ପ ବ୍ୟବସ୍ଥା କ'ଣ କରାଯାଉଛି, ତ ଉପଜିଲ୍ଲାପାଳଙ୍କର କହିବା କଥା ଯେ ଅଲ୍ଟରନେଟିଭ ଜାଗା ଦେଖାଯାଉଛି, ରାସ୍ତା କଡ଼ରେ କେମିତି ପରିବା ଦୋକାନୀ ସେମାନେ ବସେଇ ପାରିବେ, ତାଙ୍କ ପରିବାର ବିକି ପାରିବେ, ସେ ତାର ବ୍ୟବସ୍ଥା କରାଯାଉଛି ବୋଲି କହିଥିଲେ। କିନ୍ତୁ ପ୍ରଶାସନ ଯେଉଁଭଳିଆ ପଦକ୍ଷେପ ନେବା କଥା ସେମାନେ ପଦକ୍ଷେପ ନେଲେନି, ତ ବାଧ୍ୟ ହୋଇକରି ଆଜି ଚାଷୀମାନେ ଏବଂ ପରିବା ଯେଉଁ ବିକାଳୀ ଅଛନ୍ତି ସେମାନେ ବସ୍ଷ୍ଟାଣ୍ଡ ସମ୍ମୁଖରେ ରାସ୍ତା ଉପରେ ହିଁ ପରିବା ଢାଳିଥିଲେ, ତ ଗୋଟେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା। ତ ପ୍ରଶାସନ ତରଫରୁ ଝାରସୁଗୁଡ଼ା ପୌର ପରିଷଦର ନିର୍ବାହୀ ଅଧିକାରୀ ଯୋଗେନ୍ଦ୍ର ମାଝି ହେଲେ ପହଞ୍ଚିଥିଲେ, ତାଙ୍କୁ ବୁଝାସୁଝା କରିଥିଲେ ଏବଂ ଆଜି ସନ୍ଧ୍ୟାରେ ହିଁ ଆଲୋଚନା ହେବ ଯେ ଝାରସୁଗୁଡ଼ା ସହରର କେଉଁ କେଉଁ ଜାଗାରେ ପରିବା ବିକାଳୀମାନେ ତାଙ୍କର ପରିବା ବିକିବେ ତାର ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ବିସ୍ମିତ ସୁରେନ୍ଦ୍ର, ଯେତେବେଳେ ନାଇଟ୍ କର୍ଫ୍ୟୁ କଥା ଆସୁଛି ୟା ପୂର୍ବରୁ ମଧ୍ୟ ସମସ୍ତଙ୍କୁ ଅବଗତ କରାଯାଇଥିଲା, ଏଭଳି ସ୍ଥିତିରେ ଯେଉଁ ସାପ୍ତାହିକ କଥା ଆସୁଛି, ଯେଉଁ ସାପ୍ତାହିକ ହାଟ କଥା ଆସୁଛି, ତେବେ ୟା ପୂର୍ବରୁ ସାପ୍ତାହିକ ହାଟରେ କୌଣସି ସ୍ଥାନ ପରିବର୍ତ୍ତନ ହୋଇଥିଲା କି? ପ୍ରଶାସନ ପକ୍ଷରୁ ସେଭଳି କୌଣସି ନିର୍ଦ୍ଧାରିତ ସ୍ଥାନ ନିର୍ଘଣ୍ଟ କରାଯାଇଥିଲା କି, ଯାହାଫଳରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି ନା ସେଭଳି କୌଣସି ସ୍ଥାନ ଯଦି କେବେ ଚିହ୍ନଟ କରାଯାଇଥାଏ ଏବଂ ଚାଷୀମାନେ ହୁଅନ୍ତୁ ଏବଂ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ମଧ୍ୟ ଏହାକୁ ଆସି ଯେଉଁଭଳିଆ ବିରୋଧ କରିଛନ୍ତି ସେମାନଙ୍କୁ କୌଣସି ୟା ପୂର୍ବରୁ ଅବଗତ କରାଯାଇଥିଲା କି?
ଦେଖନ୍ତୁ, ଯେତେବେଳେ ପ୍ରଶାସନ ତରଫରୁ ଗୋଟେ ନୋଟିଫିକେସନ ଦିଆହେଲା ଯେ ଝାରସୁଡ଼ା ଜିଲ୍ଲାର ଯେଉଁ 77ଟି ସାପ୍ତାହିକ ହାଟ ହେଉଛି ବନ୍ଦ ରହିବ ବୋଲି, ସେତେବେଳେ ଆମେ ପରିବା ବିକାଲି ସଂଘର ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ସମ୍ପାଦକ ସକିଲଙ୍କ ରହିଲେ ପ୍ରତିକ୍ରିୟା ନେଇଥିଲୁ, ଯେଉଁଟାକି ଆମେ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରିଥିଲୁ। ତାଙ୍କର କହିବା କଥା ହେଲା ଯେ ଆମେ ସମ୍ପୂର୍ଣ୍ଣ ଭାବେ ଝାରସୁଡ଼ା ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାଙ୍କୁ ବିକଳ୍ପ ଜାଗା ଦିଆଯାଉ ବୋଲି ସେମାନେ ଦାବି କରିଥିଲେ। କିନ୍ତୁ ଦୀର୍ଘ 3 ଦିନ ବିତି ଯାଇଥିଲେ ମଧ୍ୟ ବିକଳ୍ପ ଜାଗା ପ୍ରଶାସନ ଚିହ୍ନଟ କରିପାରିନି, ଯାହାର ପରିଣାମ ଆଜି ବାଧ୍ୟ ହେଇକି ପରିବା ବିକାଳି ମାନେ ତାଙ୍କର ପରିବାକୁ ରାସ୍ତା ଉପରେ ହିଁ ଢାଲିଛନ୍ତି। ତ ଏବେ ଦେଖିବାର କଥା ହେଲା ଯେ ଜିଲ୍ଲା ପ୍ରଶାସନ କେତେ ତତ୍ପର ରହୁଛି ଏବଂ କେଉଁ କେଉଁ ଜାଗାରେ ଅଲ୍ଟରନେଟିଭ ଜାଗାରେ ପରିବା ବିକାଳି ମାନେ ତାମାନେ ତାଙ୍କର ପରିବା ବିକିବେ ତାର ନିଷ୍ପତ୍ତି ନେଉଛି, ତାର ଦେଖିବାକୁ ବାକି ରହୁଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣ ସମସ୍ତ ସୂଚନା ପାଇଁ।